ଚଳିତ ବର୍ଷ କୌଣସି ଏକ ନୂଆ ଦଳ ଆଇପିଏଲ୍ ଟାଇଟଲ୍ ହାସଲ କରିବ ବୋଲି କ୍ରିକେଟ୍ ପଣ୍ଡିତମାନେ ପୂର୍ବାନୁମାନ କରୁଛନ୍ତି। କାରଣ ପାଞ୍ଚ ଥର ଚାମ୍ପିୟନ୍ ମୁମ୍ବାଇ ଇଣ୍ଡିଆନ୍ସ ଓ ଚାରିଥର ଟାଇଟଲ୍ ବିଜେତା ଚେନ୍ନାଇ ସୁପର କିଙ୍ଗ୍ସ ବହୁ ପୂର୍ବରୁ ପ୍ଲେ ଅଫ୍ ଦୌଡ଼ରୁ ବିଦାୟ ନେଇସାରିଛି। ଉଭୟ ଦଳ ଆଉ ଗୋଟିଏ ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବା ପାଇଁ ବାକି ଥିଲେ ହେଁ କ୍ରମାଗତ ପରାଜୟ ସହ ପଏଣ୍ଟ ତାଲିକାର ସର୍ବନିମ୍ନ ସ୍ଥାନରେ ରହି ଆଇପିଏଲ୍ ଯାତ୍ରା ଶେଷ କରିସାରିଛନ୍ତି। ତେଣୁ ଚଳିତ ବର୍ଷ ଅନ୍ୟ କୌଣସି ଏକ ଦଳ ଚାମ୍ପିୟନ୍ ହେବା ନିଶ୍ଚିତ। 2008ରୁ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ଓ ଚେନ୍ନାଇ ସୁପର କିଙ୍ଗ୍ସ ଚାରି ଏବଂ କୋଲକାତା ନାଇଟ୍ ରାଇଡର୍ସ ଦୁଇଥର ଚାମ୍ପିୟନ୍ ହୋଇଥିବା ବେଳେ ରାଜସ୍ଥାନ ରୟାଲ୍ସ, ସନ୍ରାଇଜର୍ସ ହାଇଦ୍ରାବାଦ ଓ ଡେକାନ୍ ଚାର୍ଜର୍ସ ପ୍ରତ୍ୟେକ ଗୋଟିଏ ଥର ଲେଖାଏଁ ଟାଇଟଲ୍ ହାସଲ କରିଛନ୍ତି। ଗତ 2016ରେ ସନ୍ରାଇଜର୍ସ ହାଇଦ୍ରାବାଦ ଟାଇଟଲ୍ ହାସଲ କରିବା ପରେ ଗତ ପାଞ୍ଚ ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ୍ସ ଟାଇଟଲ୍ ହାସଲ କରି ଆସୁଥିଲେ। ମାତ୍ର ଚଳିତ ବର୍ଷ ଅନୁଷ୍ଠିତ ଆଇପିଏଲ୍ର 15ତମ ସଂସ୍କରଣରେ କୌଣସି ଏକ ନୂଆ ଦଳ ଟାଇଟଲ୍ ହାସଲ କରିପାରେ ବୋଲି ଅନୁମାନ କରାଯାଏ। ସବୁଠାରୁ ଉଲ୍ଲେଖନୀୟ ବିଷୟ ହେଲା ଯେ ଚଳିତ ବର୍ଷ ଆଇପିଏଲ୍ରେ ସାମିଲ ହୋଇଥିବା ଦୁଇ ନୂଆ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ଗୁଜରାଟ ଟାଇଟନ୍ସ ଅନ୍ୟ ସବୁ ଦଳଠାରୁ ଭଲ ପ୍ରଦର୍ଶନ କରି ପ୍ଲେ ଅଫ୍ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିସାରିଛି। ଅନ୍ୟ କେଉଁ ଦୁଇ ଦଳ ଏହି ପର୍ଯ୍ୟାୟ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବେ ତାହା ଆସନ୍ତାକାଲି ସ୍ପଷ୍ଟ ହେବ। ଦୁଇଥର ଚାମ୍ପିୟନ୍ କୋଲକାତା ନାଇଟ୍ ରାଇଡର୍ସ ଗତକାଲି ଅନୁଷ୍ଠିତ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ଠାରୁ 2 ରନ୍ରେ ହାରିଯିବା ପରେ ପ୍ଲେ ଅଫ୍ ମ୍ୟାଚ୍ ଖେଳିବା ଆଶା ମଧ୍ୟ ଚୁର୍ମାର ହୋଇଯାଇଛି। ସେହିପରି ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗ୍ସ ମଧ୍ୟ ପଏଣ୍ଟ ତାଲିକାର ପଞ୍ଚମ ଓ ସପ୍ତମ ସ୍ଥାନରେ ଅଛନ୍ତି। ତେବେ ଆଇପିଏଲ୍ ପ୍ରଥମ ସଂସ୍କରଣ 2008 ଚାମ୍ପିୟନ୍ ରାଜସ୍ଥାନ ରୟାଲ୍ସ ଓ ସନ୍ରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ ଦୌଡ଼ରେ ସାମିଲ ହୋଇଛନ୍ତି। ମାତ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଶେଷ ହେବା ପରେ ପ୍ଲେ ଅଫ୍ ଖେଳିବା ପାଇଁ ଅନ୍ୟ କେଉଁ ଦୁଇ ଦଳ ଯୋଗ୍ୟତା ହାସଲ କରିବେ ତାହା ସ୍ପଷ୍ଟ ହେବ।